ଈଶ୍ୱର ସୃଷ୍ଟିରେ ଯିଏ ଯେଉଁ ରୂପେ ଜନମ ହୋଇଛି ଭବେ, ସିଏ ସେହିପରି ଆଚରଣ କଲେ ସରବେ ତା ମାନି ନେବେ। ଗଧ ଘୋଡ଼ା ହେବା ପାଇଁ ଚେଷ୍ଟା କରେ ଯେବେ, ଲୋକ ହସା ହେବ ସମାଜରେ ନିଶେ ସେହି। ଅର୍ଥାତ୍ ଈଶ୍ୱର ସୃଷ୍ଟିରେ ଏ ପୃଥିବୀରେ ଯିଏ ଯେଉଁ ରୂପରେ ଜନ୍ମ ହୋଇଛି, ସିଏ ସେହିପରି ଆଚରଣ କଲେ ସମସ୍ତେ ତାହାକୁ ମାନିନେବେ। ଯଦି ସେ ଅନ୍ୟଥା ହେବାକୁ ଚେଷ୍ଟା କରେ, ସମାଜରେ ଲୋକ ହସା ହେବା ହିଁ ସାର। ଯେପରି ଗଧ ଗଧ ଆଉ ଘୋଡ଼ା ଘୋଡ଼ା। ଗଧ ଯଦି ଘୋଡ଼ା ଭଳି ନିଜକୁ ସଜାଇ ହୋଇ ଘୋଡ଼ା ଭଳି ଆଚରଣ କରିବ ଏବଂ ନିଜକୁ ଘୋଡ଼ାର ପରିଚୟ ଦେବ, ତେବେ ସମାଜରେ ଲୋକ ହସା ହିଁ ହେବ। ଜୟ ଜଗନ୍ନାଥ।